ସ୍ୱାଗତ ଜଣାଉଛି। ମୁଁ ସୁରଜ, ଆପଣମାନଙ୍କ ପାଇଁ ମୁଁ ଗୋଟେ ଛୋଟିଆ କାହାଣୀଟି ନେଇ ଆସିଛି। ଭଲ ପାଅ, ନିଜ ଜୀବନକୁ ଖୋଲିକି ବଞ୍ଚିବା ପାଇଁ ଚେଷ୍ଟା କର, ଯେ ପର୍ଯ୍ୟନ୍ତ ମୃତ୍ୟୁ ତୁମ ପାଖକୁ ନ ଆସିଛି। ଛାଡ଼ିଦିଅ ସବୁ ଟେନସନ୍, ଭୁଲିଯାଅ ସେଇ ଲୋକମାନଙ୍କୁ ଯିଏ ତୁମକୁ ଦୁଃଖ କଷ୍ଟ ଦେଇଛି। ଆମେ କାହାକୁ ଦେଖି ଜଳିବା କଥା ନୁହେଁ, କାହିଁକି ନା ଏ ଦୁନିଆରେ ସମସ୍ତ ଭଗବାନ ଅଧିକ ମାତ୍ରାରେ ସବୁକିଛି ଦେଇକି ରଖିଛନ୍ତି। ମାଗିଦିଅ ସମସ୍ତଙ୍କୁ କ୍ଷମା ଆଉ ସମସ୍ତଙ୍କୁ କରିଦିଅ କ୍ଷମା। କୋଉଠିକି ଯିବା ଏ ଗର୍ବ ଅହଙ୍କାରକୁ ନେଇକି? ଆମ ଜୀବନରେ ସମୟ ବହୁତ କମ୍ ଅଛି। ଯଦି କେହି ବି ତୁମ ସାଥିରେ ଖରାପ କରିଛି, ଦୁଃଖ କଷ୍ଟ ଦେଇଛି, ତାହେଲେ ତା ପାଇଁ ଭଗବାନଙ୍କ ଉପରେ ଛାଡ଼ିଦିଅ, ସେ ହିସାବ କରିବ। ତମେମାନେ ଫୁଲ୍ ଟାଇମ୍ ଏନ୍ଜୟ କର। ଲୋକ କ'ଣ କହିବେ, ଦୁନିଆ କ'ଣ କହିବ, ଇଏ ଭାବିବା ବନ୍ଦ କରିଦିଅ ଆଉ ମସ୍ତ ହେଇଯାଅ। ଭୁଲିଯାଅ ଦୁନିଆକୁ ଆଉ ଭୁଲିଯାଅ ତୁମ ବୟସକୁ। ମୁଁ 20 20 ବର୍ଷର ବୁଢ଼ାଙ୍କୁ ବି ଦେଖିଛି ଆଉ ମୁଁ 50 ବର୍ଷର ଯବାନକୁ ବି ଦେଖିଛି। ଜୀବନ ଆଉ ମୃତ୍ୟୁ ଆମ ହାତରେ ନାହିଁ, ହେଲେ ୟା ମଝିରେ ଆମକୁ କେମିତି ବଞ୍ଚିବାକୁ ହବ, ଏଇଟା ଆମ ହାତରେ ଅଛି। କାହାକୁ କଷ୍ଟ ହେଲା ଭଳି କାମ କରନି, ଏଇଟାକୁ ମନେ ରଖ। ଆମେ ବହୁତ କଷ୍ଟରେ ମଣିଷ ଜନ୍ମ ପାଇଛୁ। ଯେବେ ବି ଆମେମାନେ ଏ ଦୁନିଆ ଛାଡ଼ିକି ଯିବା, ଲୋକମାନେ ସେତେବେଳେ କହିବେ, "ୱାହ, ଇଏ ମଣିଷ ମସ୍ତ ଜୀବନ ପାଇଛି।" ଆମେ ସମସ୍ତେ ତ ମରିବା। ଯେପର୍ଯ୍ୟନ୍ତ ବଞ୍ଚୁଛୁ, ହସ ଖୁସିରେ ମୌଜ ମସ୍ତିରେ ବଞ୍ଚ। ଲଭ୍ you ଜିନ୍ଦଗି।